ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ କହିଥିଲି ନା ପୂର୍ବ ଭିଡ଼ିଓରେ, ତ ଗୋଟାଏ ଭିଡ଼ିଓରେ ମେଳା ବୁଲି ଦେଖାଇ ପାରିବିନି, ତ ତେଣୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇଲି। ଦେଖନ୍ତୁ, ଆମେ ଯାଇକି ସେ ପଡ଼ିଆ ପାଖରେ ପହଞ୍ଚିଗଲୁ, ଯେଉଁଠି ଖାଲି ଖାଇବା ଷ୍ଟଲ୍ ହିଁ ଥିଲା ଆଉ ତା ବ୍ୟତୀତ ଆଉ କିଛି ନଥିଲା। ତ ସେ ଭିତରେ ଗଲାବେଳେ ଏପଟେ ଭୂତ କୋଠି ଥିଲା। ତ ଭୂତ କୋଠି ଦେଖିବା ପାଇଁ ଦେଖନ୍ତୁ, ମିନିମମ୍ଟା 1 କିଲୋମିଟର ପୂର୍ବରୁ ହିଁ ଲାଇନ୍ଟା ଥିଲା। କେତେ ବଡ଼ ଲାଇନ୍ଟା ଦେଖନ୍ତୁ। ଭୂତ କୋଠିଟା କେଉଁଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଠୁ ଲାଇନ୍ଟା ଦେଖନ୍ତୁ କେତେ ବଡ଼। ସେଠୁ ଆସିଲା ପରେ ଆମେ ଗଲୁ ସିଧା ମାଆଙ୍କ ଦର୍ଶନ ପାଇଁ। ତ ମୁଁ ଭିତରକୁ ଗଲି, ଯାଇ ମାଆଙ୍କୁ ଦର୍ଶନ କଲି। ବାହାରେ ଏମିତି କିଛି ଦୃଶ୍ୟ ଥିଲା, ତ ଭିତରକୁ ମୁଁ ମୋବାଇଲଟା ନେଇନଥିଲି। ତ ଭିତରେ ମାଆଙ୍କୁ ଦର୍ଶନ କରି ବାହାରକୁ ଆସିଲୁ। ଆସିଲା ବେଳେ ଏଠି ବାହାରେ ସେ ଭିଡ଼ିଓ କରି ନେଇଥିଲେ, ଦେଖେଇଥିଲେ। ତାପରେ ସିଧା ଆମେ ଚାଲିଲୁ। ଯେହେତୁ କାର୍ତ୍ତିକ ମାସ, ବିନା ପିଆଜ ରସୁଣ ଖାଉଥିଲୁ, ତ ଏଠି ଗୋଟେ ମକା ଧରିଲି, ଭିତରକୁ ଚାଲିଲୁ ଆଗକୁ ଦେଖିବା ପାଇଁ ଠାକୁର। ଠିକ୍ ଗଲାବେଳେ ଆଗରେ କିଛି ସବୁ ଏଠି ସୀତା ବି ବିବାହ ବିଷୟରେ ତ ମୂର୍ତ୍ତି ସବୁ ହୋଇଥିଲା, ତାକୁ ଦେଖେଇଲୁ। ସବୁ ଦରୁଆନ ମାନେ ଛିଡ଼ା ହେଇଛନ୍ତି। ଏପଟେ ରାମ ଧନୁ ଭାଙ୍ଗୁଛନ୍ତି, ସୀତା ବିବାହ ଏଠି ଭିଡ଼ିଓଟିକୁ ଦେଖା ହେଇଛି ଏଠି। ତାପରେ ଆସିଲା ପରେ ଆମେ ଦେଖି ପାଖରେ ଥିବା ଗୋଟେ ସାଧା ଷ୍ଟଲ୍ରେ ଯେ ଦୋସା ଖାଇଲୁ। ଦୋସା ଏଠି ଭାଇ ବନଉଥିଲେ, ଆମେ ଭିତରେ ବସିଥିଲୁ। ତେଣୁ ତାଙ୍କ ଦୋସା ବନେଇବା ଷ୍ଟାଇଲ୍ଟା କେମିତି! ତ ଏଠି ଦୋସା ବନେଇ ସାରିଲା ପରେ ଆମକୁ ଦେଇଦେଲେ, ଆମେ ଖାଇଲୁ। ଖାଇକି ମୁଁ ଟିକେ ଟେଷ୍ଟଟା ଦେଖୁଥିଲି କେମିତି ଅଛି। ମୋତେ ପଚାରିଲେ, "ଖାଇକି ଦେ ଟେଷ୍ଟଟା କେମିତି କହ।" ଏପଟେ ଇଏ ଆଈ ନାତୁଣୀଙ୍କର ତାଙ୍କର ଗୋଟେ ପ୍ଲେଟ୍ ଆସିଥିଲା, ସେମାନେ ଗୋଟେ ଖାଇଥିଲେ, ତ ଆଉ ଗୋଟେ ଆସିବା ପାଇଁ ଲେଟ୍ ଥିଲା। ତ ଦୁଇ ଜଣ ତାଙ୍କର ଭାଗ ବାଣ୍ଟ ହେଇ ଖାଉଛନ୍ତି। ଏପଟେ ସିଏ କହୁଛି ଯେ ମୋର ଆସିଲାନି, ତ ମୁହଁଟାକୁ ଶୁଖେଇଛି। ସିଧା ଆସିଲା ପରେ ଆମେ ବାଟରେ ଦେଖିଲୁ ଟିକେ ନୀଳଗିରିରେ, ମୁଁ କହିନଥିଲି ନୀଳଗିରିରେ ଯେଉଁ ଭାଲୁ ହୋଇଥିଲା, ଏଠି ଦେଖନ୍ତୁ ସେ ଗରିଲା ଏପଟେ ଅଛି। ତ ଆଗକୁ ଦେଖିବା ପାଣ୍ଡା ଟିକେ ଅଛି କେମିତି। ତ ଏପଟେ ଗରିଲାଟି ତାର ସମସ୍ତଙ୍କୁ ଦେଖି ଆଗକୁ ଚାଲିଥିବା ଲାଗିଛି। ତ ଏପଟେ ଆମ ପାଖକୁ ଆସିଲା, ଆମେ ତ ଦେଖିକି ଡରିକି ଧାଇଁଲୁ। ତ ଆଗରେ ପାଣ୍ଡାଟି ମଧ୍ୟ ଦେଖିବେ କେମିତି ଚାଲିବ। ତ ଏପଟେ ଦେଖନ୍ତୁ, ପାଣ୍ଡାଟି ଯାଇ ରାସ୍ତାରେ ଚାଲିଛି। ତ ଆମେ ବି ପାଣ୍ଡା ସହିତ କିଛି ଫଟୋ ଉଠେଇଥିଲୁ। ଫଟୋ ଭିଡ଼ିଓ କରିସାରିଲା ପରେ ତ ସିଧା ଘରକୁ ଆସିଲୁ। ଘରକୁ ଆସିଲା ବେଳେ ଦେଖନ୍ତୁ ଯେ ଏପଟେ ସେ ଯେଉଁ ଗରିଲାଟା, ଆମେ ଘରକୁ ଆସିଲା ବେଳେ ଦେଖିଲୁ ସେ ମନ୍ଦିର ଭିତରେ ପଶିଛି। ଏଠି ଜଣେ ମାଉସୀ ଜଣେ କେମିତି ତାଙ୍କର ତାକୁ ଦେଖି ଡରି ଯାଉଛନ୍ତି, ତ ଡରି ଡଲାରେ ପିଟିବା ପାଇଁ ଲାଗିଛନ୍ତି। ତ ଏପଟେ ଇଏ ମୋ ଝିଅକୁ କହୁଛି, "ଚାଲ ଘରକୁ ଯିବା।" ସିଏ କହୁଛି, "ସେ ରାସ୍ତାରେ ଭାଲୁ ଅଛି, ମୁଁ ଜମା ଯିବିନି।" ତ ଏହା କହି ସିଏ ରାସ୍ତାରେ କାନ୍ଦିବା ପାଇଁ ଲାଗିଛି। ତ ତାକୁ ମୁଁ ବୁଝେଇ ସୁଝେଇ, ଚାଲ ସେପଟେ ଆଉ ଆସିବନି ସିଏ, ତ ସେୟା କହିକି ମୁଁ ତାକୁ ନେଇକି ଆସିଲି। ସିଏ ନେଇକି ଆସିଲା ବେଳେ ହଠାତ୍ ଦେଖିଲା ବେଳକୁ ସିଏ ତା ଦେହରେ ଫୁଟିଗଲାଣି। ସିଏ ତ ଡରରେ ଆହୁରି ବହୁତ ଭୟ କରିଗଲା ଆଉ